तो এইଭଳି ଆମେ ଶ୍ଲୋକଟିକୁ ଦେଖିଲେ ଯେ ସେ କହୁଛନ୍ତି ସୁଖ ଯୋଉ ଜୀବନରେ ଯୋଉ ଦ୍ୱନ୍ଦ୍ୱ ଅଛି ତାକୁ ସମାନ ଦୃଷ୍ଟିରେ ଦେଖିବାକୁ ଚେଷ୍ଟା କର। ତେବେ ଏବଂ କହୁଛନ୍ତି ଏଭଳି କଲେ ପାପ ଲାଗିବନି। କାହିଁ କହୁଛନ୍ତି କୃଷ୍ଣ? ଏଇଥିପାଇଁ ଯେ ଅର୍ଜୁନଙ୍କର ଯୋଉ 36 ନମ୍ବର ଶ୍ଲୋକ ପ୍ରଥମ ଅଧ୍ୟାୟ ସେ କଣ କହିଥିଲେ? ଏ ପାପଂ ଏବ ଆଶ୍ରୟତେ अस्माकं पापं एव आश्रयते अस्माकं हत्वैतान आततायिन। ଏଇ ଯୋଉ ଦୁର୍ଯ୍ୟୋଧନ ଏବଂ ତାଙ୍କର ଭାଇ ମାନେ ଯୋଉ ଆତତାୟୀ ଏମାନଙ୍କୁ ମାରିକି ଆମକୁ ପାପ ଲାଗିବ ବୋଲିକି କୃଷ୍ଣଙ୍କୁ କହୁଥିଲେ ଅର୍ଜୁନ। ସେଥିପାଇଁ ଏଠି ତାର ଉତ୍ତରରେ ସେ କହୁଛନ୍ତି ଯେ ତମେ ଏଇ ଯୋଉ ସୁଖ ଦୁଃଖ ମୁଁ ଯେମିତି କହୁଛି ସେମିତି ତମେ ଯଦି କର୍ମ କରିବ ବା ଯୁଦ୍ଧ କରିବ ତାହେଲେ ତମର ପାପ ଲାଗିବନି। କେମିତି? ନା ସେ କହୁଛନ୍ତି ଯେ ସୁଖ ଦୁଃଖକୁ ସମଦୃଷ୍ଟିରେ ଦେଖିବାକୁ ଚେଷ୍ଟା କର। ଜୀବନରେ ଯାହା ଦ୍ୱନ୍ଦ୍ୱ ତାକୁ ସମଦୃଷ୍ଟିରେ ଦେଖିବାକୁ ଚେଷ୍ଟା କର। ଏ କଥା ମଧ୍ୟ କୃଷ୍ଣ ଅତୀତରେ ବି କହିଥିଲେ। ଟିକେ ଏଇ ଦ୍ୱିତୀୟ ଅଧ୍ୟାୟରେ 14 ନମ୍ବର 15 ନମ୍ବର ଶ୍ଲୋକରେ ବି କହିଥିଲେ। ସେଠି କଣ କହିଥିଲେ? ଯେ ମାତ୍ରା ସ୍ପର୍ଶ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମ ଅପାୟନ ନିତ୍ୟ ତାମ ତିତିକ୍ଷ ସ୍ୱଭାରତ। ସେଠି କହିଥିଲେ ଯେ ଏଇ ଯୋଉ ସୁଖ ଦୁଃଖ ଦ୍ୱନ୍ଦ୍ୱ ଜିନିଷ ଗୁଡାକ ଆସୁଛି ଏଗୁଡିକ ଇନ୍ଦ୍ରିୟ ଭୋଗରୁ ଜାତ ହଉଛି। ଯେତେବେଳେ ଆମେ ଶାରୀରିକ ବା ଦୈହିକ ଭାବନାରେ ରହୁଛେ ଏବଂ ଇନ୍ଦ୍ରିୟ ଭୋଗରୁ ଏଗୁଡିକ ଜାତ ହଉଛି ଏବଂ ଏମାନେ ଟେମ୍ପୋରାରୀ, ଏମାନେ ଆସିବେ ଯିବେ, ଠିକିକି ରହୁନାହାନ୍ତି। ତେଣୁ ତାଙ୍କୁ ଟଲରେଟ୍ କର। ସମ ଦୁଃଖ ସମ ସୁଖ ଦୁଃଖಂ ଧୀରଂ ସୋ ଅମୃତତୟ କଳ୍ପତେ ବୋଲିକି କହିଥିଲେ। ସେଠି ଯେ ଯଦି ତମେ ଏଇ ବରଂ ସୁଖ ଦୁଃଖକୁ ଯଦି ତମେ ସମାନ ଦୃଷ୍ଟିରେ ଦେଖିପାରିଲ ତାହେଲେ ତମକୁ ମୁକ୍ତି ମିଳିବ। ଏଇ କଥା ସେଠି କହିଥିଲେ। ତେବେ କହିବା ଉଦ୍ଦେଶ୍ୟ ହଉଛି ଯେ କୃଷ୍ଣଙ୍କର ଯେ ଦୁନିଆ ଏଇ ଯୋଉ ଭୌତିକ ଜଗତ ଇଏ ଦ୍ୱନ୍ଦ୍ୱମୟ, ଦ୍ୱନ୍ଦ୍ୱ ରହିବ ହିଁ ରହିବ। ତେଣୁ ତମେ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ ଯେ ତମେ ଆକୁ ସମଦୃଷ୍ଟିରେ ଦେଖ, ତମେ ଏଇ ଦ୍ୱନ୍ଦ୍ୱକୁ ସାମ୍ନା କରିବାକୁ ଶିଖ। ଯୋଉ ତାକୁ ସମଦୃଷ୍ଟିରେ ଦେଖିବା ପାଇଁ ଯୋଉ ମନୋବୃତ୍ତି ଦରକାର ସେ ମନୋବୃତ୍ତିକୁ ତିଆରି କର ବୋଲିକି କହୁଛନ୍ତି। ଏକ୍ଜାକ୍ଟଲି ଏଠି ମଧ୍ୟ ଏ ଶ୍ଲୋକରେ ଯେମିତି ସେଇ 14-15ରେ କହିଲେ ଏଠି ମଧ୍ୟ ସେଇ କଥା କହୁଛନ୍ତି ଯେ ସୁଖ ଦୁଃଖ ଲାଭ ଅଲାଭ ଜୟ ପରାଜୟ ଏ ସବୁକୁ ସମଦୃଷ୍ଟିରେ ଦେଖ ଏବଂ ଯୁଦ୍ଧ କର। କେବେ ହେଲେ ଭାବନା ଯେ ଯାହା କର୍ତ୍ତବ୍ୟ କରୁଛ ଲାଭଟା ହବା ଦରକାର, ଜିତିବା ଦରକାର ବା କେବଳ ସୁଖ ମିଳିବ ଏଭଳି ନୁହେଁ। କହୁଛନ୍ତି ଯାହା ଆସିବ ତାକୁ ଗ୍ରହଣ କରିବାକୁ ପଡିବ, ସମଦୃଷ୍ଟିରେ ଦେଖ, ସେଇଟା ହଉଛି ପ୍ରାପ୍ୟ। ତେବେ ଏଠି ଟିକେ ଲାଗୁନି ଯେ 31ରୁ 37 ଯାହା କୃଷ୍ଣ କହୁଥିଲେ ବର୍ତ୍ତମାନ ଯୋଉ କଥା କହୁଛନ୍ତି ଟିକେ କଣ୍ଟ୍ରାଡିକ୍ସନ ଭଳିଆ ଲାଗୁନି? କୃଷ୍ଣ କଣ୍ଟ୍ରାଡିକ୍ଟ କରୁଛନ୍ତି କାହିଁକି? ନା ଜଷ୍ଟ ପୂର୍ବ ଶ୍ଲୋକରେ ସେ କହିଥିଲେ ହतो ବା ପ୍ରାପ୍ସ୍ୟସି ସ୍ୱର୍ଗମ୍ ଜିତ୍ୱା ବା ଭୋକ୍ୟସେ ମହିମ୍। କହିଥିଲେ ଯଦି ତମେ ମାନେ ଯଦି ତମେ ମୃତ୍ୟୁ ହେଇଗଲା, ମୃତ୍ୟୁ ହେଇଗଲା ତମର ଯୁଦ୍ଧ କରୁ କରୁ, ତେବେ ଦୁଃଖ ନାହିଁ, ସ୍ୱର୍ଗ ପାଇବ। ଆଉ ଜିତିଲେ ତ ତମେ ରାଜ୍ୟ ପାଇବ, ରାଜ୍ୟର ସୁଖ ପାଇବ। ତେଣୁ ଉଭୟ ଦୃଷ୍ଟିରୁ ତମେ ଲାଭବାନ ହଉଛ, ହାର ବା ଜିତ ୱିନ୍ ୱିନ୍ ସିଚୁଏସନ କଥା କହିଥିଲେ। ତାମାନେ ସେଠି କୃଷ୍ଣ ପ୍ରଫିଟ ଲସ୍ କାଲକୁଲେସନ କରିଥିଲେ। କଣ ନା ଲାଭ କ୍ଷତିର ହିସାବ ଦେଖେଇଥିଲେ ଅର୍ଜୁନଙ୍କୁ ଯେ ତମର ଏଥିରେ ଲାଭ ହିଁ ଲାଭ ଅଛି। କିନ୍ତୁ ବର୍ତ୍ତମାନ ଏକ୍ଜାକ୍ଟଲି ସେ ଉଲ୍ଟା କହୁଛନ୍ତି ଯେ ତମେ ଯୋଉ କର୍ତ୍ତବ୍ୟ କରିବ ସେଥିରେ ଏଇ ଲାଭ କ୍ଷତିକୁ ଦେଖ ନା, ସୁଖ ଦୁଃଖ ଲାଭ କ୍ଷତି ଜୟ ପରାଜୟ ଆକୁ ଦେଖ ନା। ଟିକେ ବିରୋଧାଭାସ ହେଲା, କଣ୍ଟ୍ରାଡିକ୍ସନ ହଉଛି।
ତେବେ ଦୁଇଟା ଜାଗାରେ ସେ ପୂର୍ବରେ ଯାହା କହିଥିଲେ ସେଠି ସେ କହୁଛନ୍ତି କର୍ତ୍ତବ୍ୟ କର, ଏଠି ବି କହୁଛନ୍ତି କର୍ତ୍ତବ୍ୟ କର, କିନ୍ତୁ ଡିଫରେନ୍ସ କ'ଣ? ଡିଫରେନ୍ସ ହଉଛି ଯୋଉ କର୍ତ୍ତବ୍ୟ କରିବା ପାଇଁ ଯୋଉ ପ୍ରେରଣା ବା ଉଦ୍ଦେଶ୍ୟ କର୍ତ୍ତବ୍ୟର ସେ ଭିନ୍ନ ଭିନ୍ନ। ସେଠି ଥିଲା କ'ଣ? ସେଠି ଥିଲା ସକାମ କର୍ମ, କର୍ମ କରିକି ଫଳ ଆଶା କରିବା, ସକାମ କର୍ମ। କିନ୍ତୁ ଏଠି କ'ଣ କହୁଛନ୍ତି? ଯେ ଆମେ ଉଦାସୀନ ମାନେ ଅନାସକ୍ତ ଭାବରେ କାମ କରିବା, ଦ୍ୱନ୍ଦ୍ୱ ପ୍ରତି ଆସକ୍ତି ରଖିବାନି, ଦ୍ୱନ୍ଦ୍ୱରୁ ଆମେ ଅନାସକ୍ତ ହେଇକି କାମ କରିବା, ଏଇ କଥା କହୁଛନ୍ତି, ୱାର୍କ ୱିଥ୍ ଡିଟାଚମେଣ୍ଟ। ତେଣୁ କାହିଁକି ଏମିତି କହୁଛନ୍ତି? ଏ କଣ୍ଟ୍ରାଡିକ୍ସନ କାହିଁକି? ନା କୃଷ୍ଣଙ୍କୁ ଅର୍ଜୁନ ଯୋଉ ଯୋଗ ଲ୍ୟାଡରରେ ଧୀରେ ଧୀରେ ଉପରକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ବଦ୍ଧ ଜୀବ, ପ୍ରଥମେ କହିଲେ ସକାମ କର୍ମ କର, କିଛି ଦିନ କଲା ପରେ ଯେତେବେଳେ ସକାମ କର୍ମ ଆମେ କରୁଛେ, କର୍ମ ଫଳରେ ଆଶା ରଖିକି ଆମର ଆସ୍ତେ ଆସ୍ତେ ସ୍ତର ଉପରକୁ ଉଠିବ। ସେ କହୁଛନ୍ତି କର, ଠିକ ଅଛି, କିନ୍ତୁ ବର୍ତ୍ତମାନ ଟିକେ ଉପରକୁ ଉଠଉଛନ୍ତି, କହୁଛନ୍ତି ସମ ଦୃଷ୍ଟିରେ ଦେଖ। କାହିଁକି? ନା ଏ ଜିନିଷ ପ୍ରତି କଣ୍ଟ୍ରୋଲ ନାହିଁ ତମର। କହିବେ ଅର୍ଜୁନ ଭବିଷ୍ୟତରେ ଯାଇକି ପୁଣି ଆହୁରି କହିବେ ଯେ ଏଇ ଯୋଉ ଆମର ଯୋଉ ଦ୍ୱନ୍ଦ୍ୱ ଜିନିଷ, ଡୁଆଲିଟି ଜିନିଷ ଏଠି ବହୁତ ଥର ରିପିଟ କରିଥିବେ କୃଷ୍ଣ। କହିବେ ଇଏ କଣ୍ଟ୍ରୋଲରେ ଆମର ନାହିଁ, ସବୁବେଳେ ସୁଖ ମିଳିବ, ସବୁବେଳେ ଲାଭ ହବ, ସବୁବେଳେ ଜୟ କରିବି, ଇଏ ସମ୍ଭବ ନୁହେଁ। ତେଣୁ ଆକୁ ଟଲରେଟ୍ କରିବାକୁ ହବ ଏବଂ ସମଦୃଷ୍ଟିରେ ଦେଖିବାକୁ, ଅର୍ଥାତ୍ ଆମେ ଅନାସକ୍ତ ଭାବେ କାମ କରିବା। ତାହେଲେ ବର୍ତ୍ତମାନ ସୁଦ୍ଧା କୃଷ୍ଣ କ'ଣ କହିଲେ? ଯୋଉ 31ରୁ 37 ପର୍ଯ୍ୟନ୍ତ କର୍ମକାଣ୍ଡ, ସକାମ କର୍ମ, ଫଳରେ ଆଶା ରଖିକି କର୍ମ କରିବା। ବର୍ତ୍ତମାନ କ'ଣ କହୁଛନ୍ତି? କର୍ମ ଯୋଗ, ଅନାସକ୍ତ ହେଇକି କର୍ମ କରିବା, ଆସକ୍ତି ରଖିବାନି। ବର୍ତ୍ତମାନ ଯୋଉ ଶ୍ଲୋକଟାରେ ସେ କହୁଛନ୍ତି, ତାହେଲେ କ'ଣ ହବ? ପାପ ଲାଗିବନି। ଗୋଟେ ସେକେଣ୍ଡ। କହୁଛନ୍ତି ପାପ ଲାଗିବନି। ତେବେ ପ୍ରଥମ କଥା ହଉଛି, ଏଇ ଯୋଉ ଶ୍ଲୋକରେ କୃଷ୍ଣ ଯୋଉ ଅର୍ଜୁନଙ୍କର ତୃତୀୟ ଯୁକ୍ତି ଥିଲା ଯୁଦ୍ଧ ନ କରିବା ପାଇଁ, ସେଟା କ'ଣ ଥିଲା? ଆମକୁ ପାପ ଲାଗିବ, ଏମାନଙ୍କୁ ଜୀବ ହତ୍ୟା କଲେ, ଏମାନଙ୍କୁ ମାରିଲେ। ଧର୍ମଶାସ୍ତ୍ର ଦୃଷ୍ଟିରୁ ସେ କହୁଥିଲେ ଯେ ଆମକୁ ପାପ ଲାଗିବ। ତାର ଉତ୍ତର ଦଉଛନ୍ତି ଏଇଠି ଏ ଶ୍ଲୋକରେ ମଧ୍ୟ, ତାକୁ ରେସ୍ପଣ୍ଡ କରୁଛନ୍ତି। ଆହୁରି ବି ଯିବେ, ପରେ ବି ଅଛି, ପୁଣି ପରେ କହିବେ। ଏ ବି ଗୋଟେ ଶ୍ଲୋକ ଯୋଉଠି ଏ ଶ୍ଲୋକରେ ତାଙ୍କର ସେଇ ପାପ ଲାଗିବା ଜିନିଷଟାକୁ ରେସ୍ପଣ୍ଡ କରୁଛନ୍ତି। ତେବେ ପାପ କାହିଁକି ଲାଗେ? ପ୍ରଥମ କଥା ହେଲା, ଆମ ଜୀବନରେ ପାପ କାହିଁକି ଲାଗେ? ଇଏ ବି ସତ୍ୟ, ଆମେ ଯାହା କର୍ମ କରୁଛେ, ଯାହା ବି କରୁଛେ, ସକାଳୁ ରାତିରେ ଶୋଇବା ପର୍ଯ୍ୟନ୍ତ ସବୁ ପାପ କରୁଛେ। ତେଣୁ କାହିଁକି ପାପ କୋଉଥିପାଇଁ ହଉଛି? ତାର ପ୍ରଥମ କାରଣ ହେଲା କର୍ମ। କେବଳ କର୍ମ ଯୋଗୁ ନୁହେଁ, କର୍ମ ପଛରେ ଥିବା ଯୋଉ ଭାବନା। ଯଦି ଆମେ ଇନ୍ଦ୍ରିୟ ଭୋଗ ପାଇଁ କର୍ମଟିଏ କରୁଛେ, ତାହେଲେ ପାପ ଲାଗିବ। ଏ ହେଲା ପ୍ରଥମ କାରଣ। ଯଦି ଇନ୍ଦ୍ରିୟ ଭୋଗ ପାଇଁ ଆମେ କର୍ମ କରୁଛେ, ଆମ ଇନ୍ଦ୍ରିୟର ସୁଖ ପାଇଁ। ସେକେଣ୍ଡ, ଆମେ ଜୀବନରେ ଆଉ କ'ଣ ପାଇଁ ପାପ ଲାଗିବ? ଆମେ ଜୀବନରେ ବହୁତ ଲୋକଙ୍କ ପାଖରେ, ବହୁତ ମହାନ ବ୍ୟକ୍ତିଙ୍କ ପାଖରେ ଆମେ ଋଣୀ। ପ୍ରତିବଦଳରେ ଆମେ ତାଙ୍କୁ କିଛି ଦଉନେ, କେବଳ ତାଙ୍କଠୁ ପାଉଛେ। ସେଥିପାଇଁ ଯଦି ଆମେ ଋଣୀ, ଆମେ ଯଦି କୃତଜ୍ଞ ତାଙ୍କ ପାଖରେ, ଆମେ ତାଙ୍କୁ କିଛି ଦଉନେ, ତାହେଲେ ପାପ ଲାଗିବ। ସେମାନେ କିଏ? ସେ ଗୋଟିଏ ଶ୍ଲୋକରେ କହୁଛନ୍ତି, ସେଟା ଭାଗବତମ୍ର ଅଛି, ଶ୍ରୀମଦ୍ ଭାଗବତମ୍ 11 ସ୍କନ୍ଦ ପଞ୍ଚମ ଅଧ୍ୟାୟ 41 ନମ୍ବର ହଉଛି ଶ୍ଲୋକଟି। ପ୍ରଭୁପାଦ ତାକୁ ପର୍ପୋଟରେ ଆଣିଛନ୍ତି, ଭାବାର୍ଥରେ ତାକୁ ଆଣିଛନ୍ତି ସେଇ ଶ୍ଲୋକଟିକୁ।
देवर्षि भूतात्मनृणां पितॄणां न किङ्कर नायं गृणी च राजन् सर्वात्मना जः शरणं शरण्यं गतो मुकुन्दं परिहृत्य कर्तम्। ଏଠି କହୁଛନ୍ତି ଆମେ କାହା କାହା ପାଖରେ ଋଣୀ? ପ୍ରଥମେ କହିଲେ ଦେବ, ଦେବାଦେବୀ, ସୂର୍ଯ୍ୟ ଦେବତା। ପ୍ରଥମେ ହେଲା ସୂର୍ଯ୍ୟ ଦେବତା, ଆମେ ତାଙ୍କ ପାଖରେ ଋଣୀ। କାହିଁକି? ତାଙ୍କଠୁ ଆମେ ଆଲୋକ ଉତ୍ତାପ ପାଉଛେ। ତାଙ୍କ ପାଖରୁ କଣ ନ ପାଉଛେ? ସେ ସକଳ ଶକ୍ତିର ଆଧାର। ପ୍ରତିବଦଳରେ ଆମେ ତାଙ୍କୁ କଣ ଦଉଛେ? କିଛି ଦଉନେ। ତେଣୁ ଆମେ ଋଣୀ। ନେକ୍ସଟ, ଆଉ ଦେବତା ଭିତରେ କିଏ ଆସିବେ? ସୂର୍ଯ୍ୟ ଦେବତା ଯେମିତି ଚନ୍ଦ୍ର ଦେବତା। ଚନ୍ଦ୍ର ଦେବତା ତାଙ୍କର ଯୋଉ ଚନ୍ଦ୍ର କିରଣ ଯୋଉ, ସେ କିରଣରେ ଫଳରେ କଣ ହଉଛି ନା ଫଳ ଏବଂ ଯୋଉ ଆମର ଭେଜିଟେବଲ୍ସ, ପନିପରିବା, ସେଥିରେ ରସ ଭରି ହେଇଯାଉଛି। ଯଦି ଚନ୍ଦ୍ର ନ ରହିବେ ତାହେଲେ ପନିପରିବା ବା ଫଳରେ ରସ ଆସିବନି। ଏ ହେଲା ସେକେଣ୍ଡ। ଆମେ ତାଠୁ କଣ ପାଉଛେ? ଏତକ ପାଇଲେ, କିନ୍ତୁ ଆମେ ତାଙ୍କୁ କଣ ଦଉଛେ? କିଛି ନାହିଁ। ଚନ୍ଦ୍ର ସେମିତି ଇନ୍ଦ୍ର ଦେବତା ଆମକୁ ବର୍ଷା ଦଉଛନ୍ତି। ଅଗ୍ନି ଦେବତା, ଅଗ୍ନି, ଅଗ୍ନି ନହେଲେ ଆମେ ରୋଷେଇ କରିପାରିବାନି। ବାୟୁ ଦେବତା, ସେ ଆମକୁ ବାୟୁ ଦଉଛନ୍ତି, ଯୋଉଟା କି ଅକ୍ସିଜେନ, ତା ବିନା ବଞ୍ଚି ପାରିବାନି। ତ ପ୍ରତ୍ୟେକ ଆମେ ଏଇ ଦେବତା ମାନେ ଆମେ ତାଙ୍କ ପାଖରେ ଋଣୀ, କିନ୍ତୁ କାହିଁକି ନା ସେ ତାଙ୍କଠୁ ଆମେ ପାଉଛେ ଏବଂ ଆମେ ତାଙ୍କୁ ଦବାର କିଛି ନାହିଁ। ନେକ୍ସଟ, ଋଷି। ଋଷିଙ୍କଠୁ ମାନବ ଜାତି ସୃଷ୍ଟି ହେଇଛି, ମନୁଙ୍କଠୁ ଆସିଛି। ସେ ପ୍ରଥମ ଋଷି, ତେଣୁ ତାଙ୍କଠୁ ସୃଷ୍ଟି ହେଇଛି ମାନବ ଜାତି। କିନ୍ତୁ ଆମେ ତାଙ୍କଠୁ ଆସିଲେ ତାଙ୍କୁ ଦଉଛେ କଣ? ପ୍ରତିଦାନରେ କିଛି ନାହିଁ। ଋଷି, ଦେବର୍ଷି, ଦେବ, ଋଷି, ଭୂତ। ଭୂତ ମାନେ ଅନ୍ୟ ଜୀବ ମାନେ। ଧରନ୍ତୁ ଗାଈ ଆମକୁ କ୍ଷୀର ଦଉଛି, ବାହାରେ ଘାସ ହେଇଛି, ଘାସ ଖାଉଛନ୍ତି, କ୍ଷୀର ଦଉଛନ୍ତି। ଆମେ କଣ ତାଙ୍କୁ ଦଉଛେ? କିଛି ନାହିଁ। ଆମେ ଋଣୀ। ଗଛ ଆମକୁ ସୁଶୀତଳ ଇଏ ପବନ ଦଉଛି, ଅକ୍ସିଜେନ ଦଉଛି ଏବଂ ଛାଇ ଦଉଛି। ଆମେ କଣ ଦଉଛେ? କିଛି ନାହିଁ। ତେଣୁ ଅନ୍ୟ ଜୀବ ପ୍ରତି ଆମେ ଋଣୀ। ଏଇଭଳି ଅନ୍ୟ ଜୀବ ପ୍ରତି। ତାପରେ ନୃଣାମ୍, ବହୁତ ଲୋକ, ଦୁନିଆରେ ବହୁତ ଲୋକ ତାଙ୍କ ପାଖରେ ମଧ୍ୟ ଋଣୀ। ପିତୃଣାମ୍, ପିତୃପୁରୁଷ, ଯାହାଙ୍କ ଯୋଗୁଁ ଆମେ ଏଠି ଅଛେ, ତାଙ୍କୁ ମଧ୍ୟ ଆମେ କିଛି ଦଉନେ। ତେଣୁ ଏମାନଙ୍କ ପାଖରେ ଋଣୀ, ସେଥିପାଇଁ ଆମକୁ ଲାଗିବ ପାପ। ଏକ ଶ୍ଲୋକରେ କହୁଛନ୍ତି ଯେ ନ କିଙ୍କର ନ ଅୟଂ ଋଣୀ ଚ ରାଜନ୍, ତମେ ଋଣୀ ହବନି ରାଜନ୍ ବୋଲିକି ସେ କହୁଛନ୍ତି। କାହାକୁ? ପରୀକ୍ଷିତ ମହାରାଜଙ୍କୁ, ସୁଖଦେବ ଗୋସ୍ୱାମୀ, ଯେ ତମେ ଋଣୀ ହବନି କାହା, ଏବଂ କୃତଜ୍ଞତା ତମର ରହିବନି। କେତେବେଳେ? ସର୍ବାତ୍ମନା ଯହ ଶରଣ ଶରଣ୍ୟ, ଯିଏ ଯାହାଙ୍କ ପାଖରେ ଶରଣ ନିଆଯାଏ, ଯଦି ତମେ ଶରଣ ନେଇଯାଇଛ, ସେ କିଏ? ମୁକୁନ୍ଦମ, ଯିଏ ମୁକ୍ତିଦାତା, ଭଗବାନ ଶ୍ରୀକୃଷ୍ଣ। ତାଙ୍କ ପାଖରେ ଯଦି ଆମେ ଶରଣ ନେଇଗଲେ, ଆମର ଆଉ କୌଣସି କର୍ତ୍ତବ୍ୟ ତାଙ୍କ ପ୍ରତି କରିବାର ନାହିଁ। ଆମେ ତାଙ୍କୁ ପାଇଲେ ଆମେ ତାଙ୍କୁ କିଛି କରିବା ଦରକାର, ସେ କହୁଛନ୍ତି କରିବା ଦରକାର ନାହିଁ। ଯଦି ଆମେ ତାଙ୍କ ପାଖରୁ ଆମେ ତାଙ୍କୁ ସରେଣ୍ଡର କରିଗଲେ, କାହାକୁ? ଭଗବାନ ଶ୍ରୀକୃଷ୍ଣଙ୍କୁ। ସରେଣ୍ଡର କଲେ ଅର୍ଥ କଣ? ବୋଲେ ଆମେ ଯାହା ଜୀବନରେ ଏଭ୍ରିଥିଙ୍ଗ should be performed for the sake of କୃଷ୍ଣ। ଆମେ ଯାହା କର୍ମ କରିବା, କୃଷ୍ଣଙ୍କ ପାଇଁ କର୍ମ କରିବା। ଯଦି କୃଷ୍ଣ ଚେତନାରେ କର୍ମ କରିବା, ତାହେଲେ ଆମେ ଦିବ୍ୟ ଚେତନାରେ କର୍ମ କରୁଛେ। ଯେତେବେଳେ ଦିବ୍ୟ ଚେତନାରେ କର୍ମ କରୁଛେ, ଆମକୁ ପାପ ଲାଗିବ ନାହିଁ। ତେଣୁ ଭଗବାନ କୃଷ୍ଣଙ୍କ ପାଇଁ, ତାଙ୍କର ସନ୍ତୁଷ୍ଟି ପାଇଁ ଆମକୁ କର୍ମ କରିବାକୁ ପଡିବ। ତାହେଲେ ଆମର ଅଟୋମେଟିକାଲି ଯୋଉ ପ୍ରତିକ୍ରିୟା, କର୍ମର ଯୋଉ ପ୍ରତିକ୍ରିୟା ରହୁଛି, ସେ ଆମ ପାଖକୁ ଆସିବନି।
କାହିଁକି ଆସିବନି? କାହିଁକି ନା ସବୁ ଯାହା ଆମେ ଆମ ଜୀବନରେ ଆମେ ଯାହା ଦେଖୁଛେ, ଆମ ପାଖରେ ଯାହା ଅଛି, ସେ ସବୁ କାହାର ଆକ୍ଚୁଆଲି? ଏଭ୍ରିଥିଙ୍ଗ ବିଲଙ୍ଗସ୍ ଟୁ କୃଷ୍ଣା, ସର୍ବଲୋକ ମହେଶ୍ୱର। ଈଶାଭାସ୍ୟମ୍ ଇଦମ୍ ସର୍ବମ୍ ୟତ୍କିଞ୍ଚିତ୍ ଜଗତ୍ୟାଂ ଜଗତ୍। ସେ ଶ୍ଲୋକରେ ସେଠି କହୁଛନ୍ତି ଯାହା ଏ ଦୁନିଆରେ ଆମେ ଦେଖୁଛେ ସବୁ ହଉଛି ଈଶାଭାସ୍ୟମ୍, ଭଗବାନଙ୍କର, କୃଷ୍ଣଙ୍କର। ତେଣୁ ଆମେ ଯେତେବେଳେ ଯାହା କର୍ମ କଲେ, ଯୋଉ କର୍ମ ଫଳଟି ପାଇଲେ, କର୍ମକୁ ଡେଡିକେଟ କରୁଛେ ଭଗବାନଙ୍କୁ, ତାଙ୍କୁ ଅର୍ପଣ କଲେ, କର୍ମ ଫଳ ପାଇଲେ ତାକୁ ମଧ୍ୟ ଆମେ ଅଫର କରୁଛେ। କାହାକୁ? ପ୍ରଥମେ କୃଷ୍ଣଙ୍କୁ। କଲା ପରେ ଯେତେବେଳେ ଆମେ ପୁଣି ତାକୁ ପ୍ରସାଦମ ରୂପେ ଗ୍ରହଣ କରୁଛେ ସେଇ କର୍ମର ଫଳଟିକୁ, ତାହେଲେ କଣ ହଉଛି? ସେଥିରେ ପ୍ରତିକ୍ରିୟା ନାହିଁ। କାହିଁକି? ନା ତାଙ୍କର ପ୍ରୋପ୍ରାଇଟରସିପ, ମାନେ ଓଡିଆରେ କଣ କହିବା, ମାଲିକତ୍ୱ କୁ ଆମେ ସ୍ୱୀକାର କଲେ। ସେ ହଉଛନ୍ତି ପ୍ରୋପ୍ରାଇଟର, ସର୍ବଲୋକ ମହେଶ୍ୱର, ସବୁ ତାଙ୍କର। ତେଣୁ ଆମେ କର୍ମଟିକୁ ଅଫର, ଯେକୌଣସି କର୍ମ କରୁଛେ ତାଙ୍କୁ ଅଫର କରୁଛେ। ଯାହା କର୍ମର ଫଳ ପାଇଲେ ତାଙ୍କର, ତାଙ୍କୁ ଅଫର କଲେ, ତାପରେ ଆମେ ତାକୁ ରିସିଭ କରୁଛେ ଆଜ ପ୍ରସାଦମ, ତାହେଲେ ଆଉ ତାର ସେଥିରେ ପାପ ଲାଗିବ ନାହିଁ। ଯେମିତି ସପୋଜିଂ ଆପଣଙ୍କର ଗୋଟେ ବଗିଚା ଅଛି, ଯୋଉ ବଗିଚାରେ ବହୁତ ଫଳ ଫଳୁଛି ଏବଂ ତାର ଦେଖଭାଲ କରିବା ପାଇଁ ଆପଣ ଜଣକୁ ନିଯୁକ୍ତି ଦେଇଛନ୍ତି। ସେ ଯଦି ଦେଖଭାଲ କରୁ କରୁ ସବୁତକ ଫଳ ନେଇକି ଚାଲିଯିବ, ସେ କଣ ଠିକ କଲା? ସେ ପାପ ଅର୍ଜନ କଲା। ତାର କର୍ତ୍ତବ୍ୟ କଣ? ଯାହା ଫଳ ଯିଏ ନିଯୁକ୍ତି ଦେଇଛି, ପ୍ରୋପ୍ରାଇଟର ଯିଏ, ମାଲିକ ଯିଏ, ତାକୁ ଦେବେ। ଏବଂ ସିଏ କଣ କରିବ ନା ସିଏ ବିକି ସାରିଲା ପରେ ସେ ଫଳକୁ ଯାହା ଆସିଲା ସେଥିରୁ ସାଲାରୀ ହିସାବରେ ପ୍ରସାଦମ ରୂପେ ମିଳିବ। କାହାକୁ? ଯିଏ ଦେଖଭାଲ କରୁଥିଲେ। ତାହେଲେ ସେଥିରେ ଲାଗିବନି ପାପ। କିନ୍ତୁ ମୁଁ ଯଦି ଡାଇରେକ୍ଟ ନେଇଗଲି ତାହେଲେ ପାପ ଲାଗିଲା। ଏଠି ସେଇଥିପାଇଁ କନସେପ୍ଟଟା ହଉଛି ଯେ ଆମେ ଯାହା କର୍ମ କରୁଛେ ଭଗବାନଙ୍କୁ ଅଫର କରୁଛେ, ଯାହା କର୍ମ ଫଳ ପାଉଛେ ଭଗବାନଙ୍କୁ ଅଫର କରୁଛେ, ତାପରେ ଆମେ ତାକୁ ଗ୍ରହଣ କରୁଛେ ପ୍ରସାଦମ ରୂପେ ସେ କର୍ମ ଫଳକୁ, ତାହେଲେ ପାପ ଲାଗିବନି। ତା ନହେଲେ ଆମର ମୂଳରୁ ଶେଷ, ସକାଳୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯାହା କରୁଛେ ପାପ କରୁଛେ। ତେବେ ଏଠି ଅର୍ଜୁନଙ୍କ ପାଇଁ ଏଠି କଣ? ଏ ଶ୍ଲୋକରେ ଅର୍ଜୁନ କହୁଛନ୍ତି ଯେ ତମେ ମୁଁ ଏଇ ଯୋଉ ଯୁଦ୍ଧ ଭୂମିଟାକୁ, ଏଇ ଯୋଉ ଯୁଦ୍ଧକୁ ମୁଁ ଆରେଞ୍ଜ କରିଛି, ମୋ ଇଚ୍ଛାରେ ଯୁଦ୍ଧ ହଉଛି, ତମେ ମୋ ପାଇଁ ଯୁଦ୍ଧ କରୁଛ, ଏ କଥା ଭାବିକି ତମେ ଯୁଦ୍ଧ କରିବ ଏବଂ ମାରିବ, ତାହେଲେ ପାପ ଲାଗିବନି। କାହିଁକି? ନା ତମେ ହଉଛ ଆତ୍ମା। ତମର କାମ ହେଲା, ଆତ୍ମାର କାମ ହେଲା ପରମାତ୍ମାଙ୍କର ସନ୍ତୁଷ୍ଟି ପାଇଁ ବା ପରମାତ୍ମାଙ୍କର ନିର୍ଦ୍ଦେଶ ପାଇଁ ବା ପରମାତ୍ମାଙ୍କର ଇଚ୍ଛା ଅନୁସାରେ କର୍ମ କରିବା। ତେଣୁ ମୁଁ ଯେତେବେଳେ ନିର୍ଦ୍ଦେଶ ଦଉଛି ବା ମୋ ଇଚ୍ଛାରେ ଯୁଦ୍ଧ ହଉଛି, ତେଣୁ ତମେ ମାରିଲେ ପାପ ଲାଗିବନି। ଦ୍ୱିତୀୟ କଥା, ଯେ ତମେ ଯଦି, ଯୋଉମାନେ ଭୀଷ୍ମ, ଦ୍ରୋଣ ଏବଂ ଦୁର୍ଯ୍ୟୋଧନଙ୍କର ଭାଇ, ଏମାନେ ହେଲେ ଅଧର୍ମୀ, ଏମାନଙ୍କର ସଦ୍ଗତି ହବା ଦରକାର ବି ଆତ୍ମାର। ତେଣୁ ଆତ୍ମା ଆତ୍ମା ପାଇଁ କାମ କରିବା ଦରକାର। ତେଣୁ ତାଙ୍କର ସଦ୍ଗତି ମଧ୍ୟ ତମକୁ କରିବାକୁ ପଡିବ। ତାଙ୍କୁ ମାରିଲେ ତାଙ୍କର ସଦ୍ଗତି ହବ, ତା ନହେଲେ ସେମାନେ ଏଇଭଳି ଏ ଶରୀର ଭିତରେ ସବୁବେଳେ ଭୋଗୁଥିବେ, ଆସୁଥିବେ, କର୍ମବନ୍ଧନରେ ପଡୁଥିବେ ଏବଂ ଏଇ ଅଧର୍ମ ଅନୀତି ସେ କରିଚାଲିଥିବେ। ଏଥିରୁ ଆମେ କଣ ବୁଝିଲେ ଏ ଶ୍ଲୋକରୁ? ଆମ ପାଇଁ କଣ? ଆମ ପାଇଁ ଏଇଆ ଯେ ଆମେ କୃଷ୍ଣଙ୍କ ସନ୍ତୁଷ୍ଟି ପାଇଁ କାର୍ଯ୍ୟ କରିବା। ଯାହା ଆମେ କର୍ମ କରୁଛେ ଆମ ଜୀବନରେ, ଆମେ ତାକୁ ପ୍ରଥମେ କୃଷ୍ଣଙ୍କୁ ସମର୍ପଣ କରିବା। ଯେ କର୍ମଟିକୁ ତାଙ୍କୁ ହିଁ ସମର୍ପଣ କରିକି କର୍ମ କରିବା। କର୍ମ କରିବା ପୂର୍ବରୁ ହରେ କୃଷ୍ଣ ମହାମନ୍ତ୍ର ଜପ, କର୍ମ ଭିତରେ ତାଙ୍କରି ନାମ ନଉଥିବା ଏବଂ କର୍ମ ସରିଲା ପରେ ଆମେ ତାଙ୍କୁ ଥ୍ୟାଙ୍କ ୟୁ କହିବା, ମନେ ପକେଇବା ତାଙ୍କୁ ସବୁବେଳେ। ଏବଂ ଯାହା କର୍ମ ଫଳ ହେଲା
ପୁଣି ତାଙ୍କୁ ଆମକୁ ଅଫର କରିବାକୁ ପଡିବ। ଆମେ ଯଦି ଚାକିରି କରିଛେ କିନ୍ତୁ ଆମେ ଯଦି କୃଷ୍ଣଙ୍କୁ ଦଉନେ ଆମ ଚାକିରିରୁ କିଛି, ସେଥିପାଇଁ ତ ପ୍ରଭୁପାଦ କହିଛନ୍ତି ଯେ ଗୋଟେ ରଖିଛନ୍ତି, ସେ ଯୋଉମାନେ ଗୃହସ୍ଥ ଆମର ଯୋଉମାନେ ଭକ୍ତ ସେମାନେ ଦିଅନ୍ତି 10% ଅଫ ଦାର ସାଲାରୀ, ଯୋଉଟା କି ଶାସ୍ତ୍ରରେ ଲେଖା ହେଇଛି। ପ୍ରଭୁପାଦ ତାକୁ ଶାସ୍ତ୍ରରେ 50% ଲେଖା ହେଇଛି। 50% of salary should be offered to Krishna, କିନ୍ତୁ ତାକୁ କମେଇକି ପ୍ରଭୁପାଦ 10% କରିଛନ୍ତି। ଇଏ ହଉଛି ପ୍ରଭୁପାଦଙ୍କର କୃପା। ଯଦି ଆମେ ଆମ ସାଲାରୀରୁ 10% ପ୍ରତି ମାସରେ ଦଉଛେ କୃଷ୍ଣଙ୍କୁ ଫର କୃଷ୍ଣା କନସିୟସନେସ୍ ବା କୃଷ୍ଣା କନସିୟସନେସ୍ ଡେଭଲପମେଣ୍ଟ ଆମେ ଯଦି ଦଉଛେ, ତାହେଲେ ଆମକୁ ସେଟା ପାପ ଲାଗିବ। କିନ୍ତୁ ଆମେ ଯଦି ଏଣ୍ଟାୟାର ସାଲାରୀଟିକୁ ନେଇ ଯାଉଛେ ଆମକୁ ପାପ ଲାଗିବ। এই ଶ୍ଳୋକରୁ ଆମେ ଏହା ଜାଣୁଛେ। ଏ ଶ୍ଳୋକ ନାହିଁ, ଯେତେ ଆମେ ଯିବା ବର୍ତ୍ତମାନ ତାର ମିନିଂ ଏହା ହିଁ ଆସିବ ଅଲ୍ଟିମେଟଲି। ତେବେ এইଭଳି ଟିକେ ଉପର ସ୍ତରକୁ ନେଇକି ଗଲେ, ବର୍ତ୍ତମାନ ନେକ୍ସଟ ଆହୁରି ଟିକେ ଉଚ୍ଚତର ସ୍ତରକୁ ନେଇକି ଯିବେ କୃଷ୍ଣ। ତେଣୁ ଆମେ ଯଦି ପଛକୁ ଦେଖିବା, ଆମେ ଜାଣିବା ଯେ କୃଷ୍ଣ କେମିତି ମାନେ ଅର୍ଜୁନଙ୍କୁ ଆସ୍ତେ ଆସ୍ତେ ଯୋଗ ସିଢିରେ ଉପରକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ଯୋଗ ସିଢିରେ ହାୟର ଫିଲୋସଫିକୁ କେମିତି ନେଇକି ଯାଉଛନ୍ତି। ତେବେ ପ୍ରଥମେ ଆମେ ଜାଣୁଛେ ଯେ ପ୍ରଥମ ଅଧ୍ୟାୟରେ ଯେତିକି ସମ୍ଭବ, ଆଜି ଆମେ ଆଉ ନେକ୍ସଟ 39 ନମ୍ବରଟା ଶ୍ଳୋକଟା ଯେତିକି ସମ୍ଭବ ଆମେ କରିବା। ଯଦି ରହିଗଲା ପୁଣି ତାକୁ ରିପିଟ୍ କରିବା ନେକ୍ସଟ କ୍ଲାସରେ। ଆମେ କିନ୍ତୁ ଆରମ୍ଭ କରିବା। ତେବେ ବ୍ୟାକଗ୍ରାଉଣ୍ଡଟା ଜାଣିଯିବା ଦରକାର। ପ୍ରଥମେ ଏପର୍ଯ୍ୟନ୍ତ ଆମେ କଣ ହେଲା, ଘଟିଲା କଣ। ଫାର୍ଷ୍ଟ 4ଟି ଯୁକ୍ତି ଥିଲା ଯୁଦ୍ଧ ନ କରିବା ପାଇଁ ଅର୍ଜୁନଙ୍କର। ପ୍ରଥମ ଯୁକ୍ତି କମ୍ପାସନ, ସହାନୁଭୂତି ପରିବାର ପ୍ରତି। ସେକେଣ୍ଡ, ଏନ୍ଜୟ କରିପାରୁନାହାନ୍ତି, ଉପଭୋଗ କରିପାରୁନାହାନ୍ତି ତାଙ୍କୁ ମାରିକି। ତାଙ୍କୁ ମାରିଦେଲେ ସେମାନେ ନଥିବେ, କାହାକୁ ନେଇକି ସେ ଉପଭୋଗ କରିବେ। ତୃତୀୟ, ପାପ ଲାଗିବ। ଚତୁର୍ଥ, କୁଳକ୍ଷୟ ଦୋଷ। ଏତେ ଗୁଡ଼ିଏ ବଡ଼ ବଡ଼ ଲୋକ ମରିଯିବେ, ତେଣୁ କୁଳକ୍ଷୟ ଦୋଷ ଲାଗିବ। ଏ 4ଟି କାରଣ ଦେଇଥିଲେ। ତାପରେ ଦ୍ୱିତୀୟ ଅଧ୍ୟାୟରେ କଣ ହେଲା ନା 1 ନମ୍ବରରୁ 10 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପୁଣି ରହିଲା ଅର୍ଜୁନଙ୍କର ପୁନର୍ବାର କିଛି ସନ୍ଦେହ। ଯୁଦ୍ଧ କରିବେ ନା କରିବେନି, କରିବା ଉଚିତ ନା କରିବା ଉଚିତ ନୁହଁ, ଅର୍ଥାତ୍ ନିର୍ଣ୍ଣୟ ନେଇ ପାରୁନାହାନ୍ତି। ତେଣୁ ଇନଡିସିସିଭନେସ୍ ହେଉଛି ପଞ୍ଚମ କାରଣ 1ରୁ 10ରେ। ଏବଂ ଏଇ କାରଣରୁ ନିର୍ଣ୍ଣୟ ନ ନେଇ ପାରୁଥିବା ଯୋଗୁଁ ସେ ଶରଣାଗତି ନେଲେ କାହାର, କୃଷ୍ଣଙ୍କର। କହିଲେ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ ଚେତ। ମୋର ହୃଦୟ ଅତି ବ୍ୟସ୍ତ ହେଇଗଲାଣି ଏବଂ ମୁଁ ବିବ୍ରତ ଅଛି। ସେଥିପାଇଁ ମତେ ମୋର କର୍ତ୍ତବ୍ୟ କଣ ମତେ କୁହନ୍ତୁ। ଶିଷ୍ୟତେ ଅହଂ, ମୁଁ ଆପଣଙ୍କର ଶିଷ୍ୟ ହେଲି। ସାଦିମାଂ, ମତେ ଆପଣ ବତାନ୍ତୁ, ଶିଖାନ୍ତୁ। ତ୍ୱଂ ପ୍ରପନ୍ନମ୍, ସରେଣ୍ଡର କଲି, ଶରଣ ଗଲି ଆପଣଙ୍କ ପାଖରେ। ତେଣୁ ତାପରେ କୃଷ୍ଣ କଣ କଲେ, 11ରୁ 30 ପର୍ଯ୍ୟନ୍ତ ଆତ୍ମଜ୍ଞାନ ଦେଲେ। କହିଲେ ଆମେ ଶରୀର ନୁହେଁ, ଆମେ ଆତ୍ମା। ତେଣୁ ଆତ୍ମା ସ୍ତରର କାମ କର। ଆତ୍ମା ଦୈହିକ ସ୍ତରରୁ ଉପରକୁ ଉଠିକି ଆତ୍ମା ସ୍ତରର କାମ କର, ଆତ୍ମା ପାଇଁ କାମ କର। କିନ୍ତୁ କୃଷ୍ଣଙ୍କର ପ୍ରୋବ୍ଲେମ, ଅର୍ଜୁନଙ୍କର ପ୍ରୋବ୍ଲେମ କଣ ହେଲା ନା ସେ କହୁଛନ୍ତି କୃଷ୍ଣଙ୍କୁ ଯେ କରିବି ଆତ୍ମଜ୍ଞାନ, ମୁଁ ଇମିଡିଏଟ ଉପଯୋଗ କରିପାରୁନି। କାହିଁକି ନା ମୁଁ ହଠାତ୍ ମୁଁ ଶରୀରର କର୍ତ୍ତବ୍ୟଟାକୁ ଆଜି ଜାଣିଲି, ମୋର ଆତ୍ମଜ୍ଞାନ ହେଲା, କିନ୍ତୁ ମୁଁ ଆତ୍ମା ବୋଲିକି ଜାଣୁଛି, କିନ୍ତୁ ମୁଁ ଶରୀରର କାମଟିକୁ ହଠାତ୍ ଛାଡି ପାରୁନି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଶରୀର ଭିତରେ ଅଛି ମୁଁ କର୍ତ୍ତବ୍ୟଟି କେମିତି କରିବି, ଆତ୍ମଜ୍ଞାନ, ଆପଣ ଦେଇଥିବା ଆତ୍ମଜ୍ଞାନ କେମିତି ମୁଁ ୟୁଟିଲାଇଜ କରିବି,
ଉପଯୋଗ କରିବି। ତ କୃଷ୍ଣ କହୁଛନ୍ତି ଠିକ ଅଛି, ତମେ ଏମିତି ଆରମ୍ଭ କର, ତମେ ସ୍ୱଧର୍ମ ନିଜର ଯୋଉ ସ୍ୱଭାବ ଯୋଉଟା ଗୁଣ ଅନୁସାରେ ଯୋଉ ଧର୍ମ ତମର ଗୁଣ ଅନୁସାରେ କଣ ନା ତମେ ହଉଛ ରଜ ସ୍ୱଭାବର ରଜଗୁଣର ଅଧିକାରୀ, ତମେ କ୍ଷତ୍ରିୟ। ତେଣୁ କ୍ଷତ୍ରିୟର କାମ ହେଲା ଯୁଦ୍ଧ କରିବା, ଯୁଦ୍ଧ କର, ସ୍ୱଧର୍ମ ପାଳନ କର, ଫଳରେ ଆଶା ରଖ। ତାହେଲେ କଣ ହବ, ତମେ ଜିତ ବା ହାର ତମେ ଉପଭୋଗ କରିପାରିବ। ଜିତିଲେ ରାଜ୍ୟ ପାଇବ, ହାରିଲେ ମୃତ୍ୟୁ ହବ, ସ୍ୱର୍ଗ ପାଇବ, ସୁଖ ପାଇବ, ଉଭୟ ପକ୍ଷରେ ସୁଖ ମିଳିବ ବୋଲିକି କହିଲେ। ନେକ୍ସଟ, ତା ଅର୍ଥ କଣ, ମାନେ ସକାମ କର୍ମ କଥା କହିଲେ। ଏଇ ଯୋଉ 31 ରୁ 37 ସକାମ କର୍ମ, କର୍ମ କର, କର୍ମର ଫଳ ଆଶା ରଖିକି କର୍ମ କର, କିନ୍ତୁ ସ୍ୱଧର୍ମ ଅନୁସାରେ କର୍ମ କର। ଇଏ ହଉଛି ଫାଷ୍ଟ ଆପ୍ଲିକେସନ ଅଫ ଆତ୍ମଜ୍ଞାନ। ଇଏ ପ୍ରଥମ ପ୍ରୟୋଗ ଭଗବାନଙ୍କର ଯୋଉ କୃଷ୍ଣଙ୍କର ଆତ୍ମଜ୍ଞାନ 11 ନମ୍ବରରୁ 30 ନମ୍ବର, ଇଏ ହଉଛି ପ୍ରଥମ ଆପ୍ଲିକେସନ ସକାମ କର୍ମ। ତେବେ ବର୍ତ୍ତମାନ ଯୋଉ ନୂଆ ସେକ୍ସନ କୁ ଯାଉଛନ୍ତି ସେ ହଉଛି ବୁଦ୍ଧି ଯୋଗ, 39 ରୁ 53 ପର୍ଯ୍ୟନ୍ତ। ବୁଦ୍ଧି ଯୋଗ, ବୁଦ୍ଧି ଯୋଗର ଅର୍ଥ କଣ, ଏଠି କହିବେ ଯେ କର୍ମ କର with detachment and knowledge, ଅନାସକ୍ତ ହେଇ ଏବଂ ଜ୍ଞାନ ବା ବୁଦ୍ଧି ସହିତ କର୍ମ କର। ପ୍ରଥମେ କହିଲେ ୱାର୍କ ୱିଥ ନଲେଜ, ଆତ୍ମଜ୍ଞାନ, ଆତ୍ମସ୍ତରରେ ଆତ୍ମଜ୍ଞାନ ଅନୁସାରେ କର୍ମ କର। ନେକ୍ସଟ କହିଲେ ସକାମ କର୍ମ, 31 ରୁ 37। ବର୍ତ୍ତମାନ କହୁଛନ୍ତି ବୁଦ୍ଧି ଯୋଗ। ବର୍ତ୍ତମାନ ଯୋଉ ଶ୍ଲୋକକୁ ଯିବା, ଏଠିକି ଏଇ ଶ୍ଲୋକ ନୁହେଁ, ଏଇ 39 ରୁ 53 ନମ୍ବର ପର୍ଯ୍ୟନ୍ତ ପୁରା ବୁଦ୍ଧି ଯୋଗ। ବୁଦ୍ଧି ଯୋଗର ଅର୍ଥ କଣ, ଯେ ମୁଁ ଯେମିତି କହିଲି ୱାର୍କ ୱିଥ ଡିଟାଚମେଣ୍ଟ ଆଣ୍ଡ ନଲେଜ। ତାର ଅର୍ଥ ହଉଛି କର୍ମ କର। ଭଗବାନ ତାକୁ ସିମ୍ପଲ ଏଇଭଳି ବୁଝେଇବେ, କର୍ମ କର, କର୍ମକୁ ଭଗବାନଙ୍କ ସହିତ ଯୋଡ଼ି ଦିଅ, କର୍ମ ଯୋଗ ହେଇଗଲା। ଆଉ କର୍ମକୁ ଯେହେତୁ ଭଗବାନଙ୍କ ସାଙ୍ଗରେ ଯୋଡ଼ିଲେ ଆମେ, ଆସକ୍ତି ରଖନା କର୍ମ ଫଳ ପ୍ରତି, ଅନାସକ୍ତ ହେଇକି କର୍ମ କର। ଏବଂ ଯେହେତୁ ଆମେ କର୍ମକୁ ଯୋଡ଼ିଲେ ଭଗବାନଙ୍କ ସାଙ୍ଗରେ, ଯଦି ଆମେ ଅନାସକ୍ତ ହେଇକି କାମ କଲେ ତାକୁ ଆମେ କହିବା ନିଷ୍କାମ କର୍ମ, ନିଷ୍କାମ କର୍ମ ଯୋଗ। ଏବଂ କୃଷ୍ଣ ପୁଣି କହୁଛନ୍ତି ଯେହେତୁ ଆମେ ଭଗବାନଙ୍କ ସହିତ ଯୋଡ଼ିଲେ, ମାନେ ଆମେ କୃଷ୍ଣଙ୍କ ସହିତ ଯୋଡ଼ିଲେ କର୍ମଟିକୁ, ଆମର କିଛି ଜ୍ଞାନ ଥିବା ଦରକାର ଭଗବାନଙ୍କ ସମ୍ବନ୍ଧରେ, କିଛି ମାନେ ବୁଦ୍ଧି ବା ଜ୍ଞାନ ଥିବା ଦରକାର ଏଇ କର୍ତ୍ତବ୍ୟଟି କରିବା ପାଇଁ। ତାହେଲେ ତାକୁ ଆମେ କହୁଛେ ବୁଦ୍ଧି ଯୋଗ। ତେବେ ଏ ଶ୍ଲୋକ ବର୍ତ୍ତମାନ ଆମେ ଖାଲି ଜଷ୍ଟ ଆଲୋଚନା ଟିକେ କରିହବ, ଆଉ 5 ମିନିଟ ଅଛି, କିନ୍ତୁ ଆମେ ନେକ୍ସଟ କ୍ଲାସରେ ଆକୁ ଭଲ କି ଆଲୋଚନା କରିବା ନିହାତି ଦରକାର। ପ୍ରପାତ ଏଥିରେ ଅଢେଇ ପେଜ 3 ପେଜ ପାଖାପାଖି ପରପଟ ମାନେ ଭାବାର୍ଥ ଲେଖିଛନ୍ତି। ତେଣୁ ଆମକୁ ଆଉ ଟିକେ ଆଲୋଚନା କରିବାକୁ ପଡିବ। ମୁଁ ଜଷ୍ଟ ଆଇଡିଆ ଦେଲି। ଯେତିକି ବାଟ ଟିକେ ଖାଲି ଆଲୋଚନା କରିଦବା, ନେକ୍ସଟ କ୍ଲାସରେ ତାକୁ ଭଲ କି କରିବା। ଶ୍ଲୋକଟି ଏଇଭଳି, ଏଷା ତେ ଅଭିହିତା ସାଂଖ୍যେ ବୁଦ୍ଧେର୍ଯୋଗେ ତ୍ୟୁମାଂ ଶୃଣୁ, ବୁଦ୍ଧ୍ୟା ଯୁକ୍तो ଜୟା ପାର୍ଥ କର୍ମ ବନ୍ଧନଂ ପ୍ରହାସ୍ୟସି।
ଏଠି କହୁଛନ୍ତି ଏସା ତେ ଅଭିହିତା ସାଂଖ୍ୟେ, ବର୍ତ୍ତମାନ ସୁଦ୍ଧା ମୁଁ ଯାହା କହିଲି ସାଂଖ୍ୟ ଯୋଗ କଥା, କୋଉଟା 11 ରୁ 30, କେତେବେଳେ କହିଥିଲେ? 11 ରୁ 30 ପର୍ଯ୍ୟନ୍ତ ସାଂଖ୍ୟ ଯୋଗ କଥା କହିଥିଲେ। ମଝିରେ କେବଳ 31 ରୁ 37 ସକାମ କର୍ମ କହିଲେ। ତେଣୁ ସେ କହୁଛନ୍ତି ଏସା ତେ ଅଭିହିତା ସାଂଖ୍ୟେ, ଦ୍ୟାଟ ଇଜ ଇମ୍ପୋର୍ଟାଣ୍ଟ। ସାଂଖ୍ୟ ଯୋଗ ସେଇଟା ଜ୍ଞାନ। ସେଥିପାଇଁ ସେ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ମୁଁ ସାଂଖ୍ୟ ଯୋଗ କଥା କହିଥିଲି। ସାଂଖ୍ୟ ଯୋଗ ବୋଲେ କଣ? ଯୋଉ ଆତ୍ମା ଏବଂ ଶରୀରର ବିଶ୍ୱାସ ମାନେ ବିଶ୍ଳେଷଣ, ଯୋଉ ଜିନିଷଟା କଣ, ଆତ୍ମା କଣ, ଶରୀର କଣ, ତାଙ୍କର ରିଲେସନ କଣ, ତାର ବିଜ୍ଞାନ ପୁରା ଯୋଉ 11 ରୁ 30 ପର୍ଯ୍ୟନ୍ତ ଯାହା କହିଲେ କୃଷ୍ଣ, ସେଇଟା ହଉଛି ସାଂଖ୍ୟ, ସାଂଖ୍ୟ ଯୋଗ। ଏବଂ କହୁଛନ୍ତି ବୁଦ୍ଧିର ଯୋଗେ ତୁ ମାଂ ଶୁଣୁ, ବର୍ତ୍ତମାନ ମୁଁ ବୁଦ୍ଧି ଯୋଗ କଥା କହିବି, ତୁ ଇମାମ ଶୁଣୁ, ବର୍ତ୍ତମାନ କିନ୍ତୁ ତମେ ଶୁଣ ମୋଠୁ କଣ ବୁଦ୍ଧି ଯୋଗ କଥା। ବୁଦ୍ଧ୍ୟା ଯୁକ୍ତ ଜୟା ପାର୍ଥ, ଏଇ ବୁଦ୍ଧିରେ ଯୁକ୍ତ ହେଇକି କାମ କର, କର୍ତ୍ତବ୍ୟ କର, ବୁଦ୍ଧି ଯୋଗରେ ଅନୁସାରେ କର୍ତ୍ତବ୍ୟ କର। କର୍ମ ବନ୍ଧନ ପ୍ରହାସ୍ୟସି, ତାହେଲେ କଣ ହବ? କର୍ମ ବନ୍ଧନରୁ ମୁକ୍ତ ହେଇଯିବ। କହୁଛନ୍ତି ମୁଁ ଏପର୍ଯ୍ୟନ୍ତ ତୁମକୁ ସାଂଖ୍ୟ ଦର୍ଶନ କଥା କହିଲି, ବର୍ତ୍ତମାନ ଯୋଗ କଥା ଶୁଣ। ଯୋଗ ମାନେ ବୁଦ୍ଧି ଯୋଗ। ବୁଦ୍ଧି ଯୋଗ ଅର୍ଥ ମନେ ରଖନ୍ତୁ, ବୁଦ୍ଧି ଯୋଗର ଅର୍ଥ ହଉଛି ଯେ ଆମେ ଅନାସକ୍ତ ଭାବରେ ବୁଦ୍ଧି ସହିତ କର୍ତ୍ତବ୍ୟ କରିବା, କର୍ମ କରିବା। ଆକୁ ମୁଁ ଫର୍ଦର ଏକ୍ସପ୍ଲେନ କରିବି ନେକ୍ସଟ କ୍ଲାସରେ, ସୁନ୍ଦର ଭାବରେ ବୁଝି ହବ। ସେ ବୁଦ୍ଧି ଯୋଗ କଥା ଶୁଣ, ତଦ୍ୱାରା ବ୍ୟକ୍ତି ଫଳର ଆଶା ନ ରଖି କର୍ମ କରେ। ଫଳରେ ଆଶା ରଖିବାନି, ଅନାସକ୍ତ ହେଇ। ତୁମେ ଯେତେବେଳେ ଏଇ ବୁଦ୍ଧିର ବଶବର୍ତ୍ତୀ ହୋଇ କର୍ମ କରିବ, ସେତେବେଳେ ତୁମେ କର୍ମ ବନ୍ଧନରୁ ମୁକ୍ତ ହବ। ଆଉ ଏ ଶରୀର ପାଇବନି କି ଏ ଭୌତିକ ଜଗତକୁ ଆଉ ଆସିବାନି। କର୍ମ ବନ୍ଧନରୁ ମୁକ୍ତି ହବା। ଆମେ ଆକୁ ଆହୁରି ସୁନ୍ଦର ଭାବରେ ଆଲୋଚନା କରିବା। ଆଜି ସମୟ ହେଇଗଲାଣି। ग्रंथराज श्रीमद भगवद गीता की जय। श्रीला प्रभुपाद की जय। गौर भक्त वृंद की जय। हरे कृष्णा।